ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଶ୍ରୀରାମଦୂତ ବାସ୍ତୁ ଭବନକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ ବିଚାର କରିଥିଲେ, ଗୃହରେ ବାସ୍ତୁଦୋଷ ଅଛି ବୋଲି ଆପଣମାନେ କିପରି ଜାଣିବେ। ତା ପାଇଁ ମୁଁ ଆଠଟି କାରଣ ମଧ୍ୟ ଆପଣଙ୍କୁ ଜଣାଇଥିଲି। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ଶେଷରେ ବାସ୍ତୁଜନିତ ଦୋଷ ପାଇଁ ପ୍ରତିକାର ମଧ୍ୟ ଦେବି। ଏହି ସୂକ୍ଷ୍ମ ପ୍ରତିକାର ମାଧ୍ୟମରେ ଆପଣଙ୍କର ବାସ୍ତୁ ଦୋଷ ଥିବା ନିରାକରଣ ମଧ୍ୟ ଆପଣ କରିପାରିବେ। ଆଜି ଆସନ୍ତୁ ବିଚାର କରିବା, ବାସ୍ତୁ କାହାକୁ କୁହନ୍ତି? ଆଜ୍ଞା, ଆପଣମାନେ ପଚାରିବେ, ଇଏ କି ପ୍ରକାର କୋଶ୍ଚିନ୍ ଯେ ବାସ୍ତୁ କାହାକୁ କୁହନ୍ତି? ସମସ୍ତେ ଜାଣିଛନ୍ତି ବାସ୍ତୁ କ'ଣ। ନାଇଁ ଆଜ୍ଞା, ବାସ୍ତୁ କ'ଣ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି। ମୁଁ କାହିଁକି ଆପଣଙ୍କୁ ଏ କଥା କହୁଛି? ମୁଁ ଏବେ ବାସ୍ତୁ ଭିଜିଟରେ ଗୋଟେ ଯାଇଥିଲି। ଯେଉଁ ଭଦ୍ର ବ୍ୟକ୍ତିଙ୍କର ବାସ୍ତୁ ଦେଖିବା ପାଇଁ ଯାଇଥିଲି, ତାଙ୍କର ଘର ଅଧା ହୋଇକି ରହିଛି, ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। କାରଣ ସେଠି ବାସ୍ତୁ ଦୋଷ ଅଛି। ମୋ ପୂର୍ବରୁ ବାସ୍ତୁବିତ୍ ମାନେ କିଛି ଯାଇଥିଲେ, ତ ସଠିକ ପ୍ରତିକାର ଦେଇନାହାନ୍ତି, ଯଦ୍ୱାରା କି ତାଙ୍କର ଘରର ପୂର୍ଣ୍ଣାଙ୍ଗ ହେଇପାରୁନି। ମୁଁ ସେଇ କଥାକୁ ଅନୁଧ୍ୟାନ କରି ମୁଁ ଆପଣଙ୍କୁ କହିଲି ଯେ ବାସ୍ତୁ କାହାକୁ କୁହନ୍ତି। ଧରନ୍ତୁ ଆପଣଙ୍କର ଏକରେ ଜାଗା ଅଛି, ଆପଣ ଏକର ଜାଗାକୁ ବାସ୍ତୁ ବୋଲି ବିବେଚନା କରିବେନି। ଆପଣ ଯେଉଁ ଭୂଖଣ୍ଡ ଉପରେ ବାସଗୃହ କରିବେ, ତାକୁ ବାସ୍ତୁ ବୋଲି ବିବେଚନା କରିବେ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି କି ଭିଡ଼ିଓ ମାଧ୍ୟମରେ, ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ୟକ ଧାରଣା ପାଇ ଆପଣ ବାସ୍ତୁ ଜ୍ଞାନ ଅଛି ବୋଲି ଭାବି ନିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣ ନୂତନ ଗୃହ ଆରମ୍ଭ କରିବା ପୂର୍ବରୁ ବାସ୍ତୁ ବିଶେଷଜ୍ଞଙ୍କୁ ନେଇ ଆପଣଙ୍କର ସେ ଭୂଖଣ୍ଡ ଉପରେ ପରୀକ୍ଷା ନିରୀକ୍ଷା କଲା ପରେ ଆପଣ ବାସଗୃହ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଗୃହରେ କୌଣସି ବାସ୍ତୁ ଦୋଷ ରହିବ ନାହିଁ। ଆଜି ଆସନ୍ତୁ ଜାଣିବା ପ୍ରତିକାର ବିଷୟରେ। ଆଜିର ପ୍ରତିକାର ହେଉଛି, ଆପଣ ଘରର ମୁଖ୍ୟ ଦ୍ୱାରକୁ ସଦା ସର୍ବଦା ପରିଷ୍କାର କରି ରଖନ୍ତୁ। ମୁଖ୍ୟ ଦ୍ୱାରରେ ସୁଗନ୍ଧିତ ଦ୍ରବ୍ୟ କିଛି ରଖନ୍ତୁ, ସୁଗନ୍ଧିତ ପୁଷ୍ପର ଗଛ ଲଗାନ୍ତୁ। ତେବେ ଆପଣଙ୍କର ବାସ୍ତୁଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଏହିପରି ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।